Yang kita tahu
poter assistere. Nei. E l'inazio nei. Nei. ମୁଁ ଦେଖିଥିଲି ଗଲା ବର୍ଷ ପଟରେ ମୁଁ ଆସିନଥିଲି ଗଲା ବର୍ଷ ପଟରେ ଦେଖିଥିଲି ଏଥିରେ ଆମର କେତେ କି ଖାଉଛୁ ଜଣା ପଡିବ ମିଡିଓରୁ ଆରମ୍ଭ କରିବା ପ୍ରମାଣ ରଖୁଛି କେତେ ଖାଉଛନ୍ତି ସମସ୍ତେ ଆପଣ ସାଧା ସମସ୍ତେ ସାଧା ବସୁଛନ୍ତି ପ୍ରମାଣ ରଖୁଛି କେତେ ସମସ୍ତେ ଖାଉଛନ୍ତି ହଁ ବା ମୁଁ ସେଇଆ ଦେଖିଥିଲି ମୁଁ ସମସ୍ତେ ସେଇଆ କରିବି ବୋଧେ ଖିତାପ ଦେଖା ଦେଖି ସମସ୍ତେ ଏମିତି ବସିବେ ଏମିତି ଆପଣ ବି ସେମିତି ବସିପାରିଲେନି ଚେୟାର ପକେଇ ହାତ ପାଇବନି ସମସ୍ତେ ବସିଛନ୍ତି ବିଭିନ୍ନ ପ୍ରକାରର ଗୋଟେ ଜାଗାରେ ଆଉ କେହି ବସିପାରିଲେନି ଗୋଟେ ଜାଗାରେ ଜାଗା ହେଲେନି କେହି ଗୋଟେ ଜାଗାରେ ଜାଗା ହେଲେନି ଜାଗା ହଉନାହାନ୍ତି ଆଉ ସ୍କୁଲ ବଢିଆ ହେଇଥିଲା ସମସ୍ତ ହଁ ବଢିଆ ଲାଗିଲା ଏବେ ବି ସରିଯାଇଛି ସେଇଠି ବି ଥୋଇଛନ୍ତି ବୋଧେ ଆପଣ ସମସ୍ତେ ଏଇ ବେଶୀ ଖାଉଛି ବୋଧେ ମୋର ବଢା ହେଇକି ଥୁଆ ହେଇଛି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଦେଖିବେ ଫଟୋ ଭିଡିଓ ବଢିଆ ସୁଝିଛି ଯିବା
ମୁଁ ଗ୍ରୁପରେ କହିଦେବି ସମସ୍ତଙ୍କୁ ଯେବେ ମୁଁ ଯେବେ ଆର ବର୍ଷ ହଉ ଯେତେବେଳେ ହଉ କହିବି ତମମାନେ ହବ ବର୍ଷା ଦୂର କେମିତି ହବ ଆଉ କାହିଁକି ମଲା କତ ତମେ ହିସାବ କରିବାକୁ ଆସିପାରିବନି ବଳଭଦ୍ର ମନ୍ଦିର ମଧ୍ୟ ବୁଲିକି ଆସିବ କଣ କରୁଛନ୍ତି ସାଙ୍ଗ ହେଇକି ମିଡ଼ିଆରେ ଦେଖିଥିଲେ କହୁଥିଲେ ଚାକିରି କରିଥିଲା ଆଇ ଆଇଟି ପଢ଼ୁଥିଲା ଆଇ ଆଇଟି ଯିବେ ଆଉ ମୁମ୍ବାଇରେ ରିଲିଆନ୍ସ ଥିଲା ଏବେ ଜେପି ମୋର୍ଗାନ୍ କମ୍ପାନୀରେ ମୁଁ ଏବେ ବି ଗ୍ରୁପରେ ଛାଡ଼ିଦେଇଛି ଫଟୋ ଦେଖିବେ ମିଟୁ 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 ବାହାରେ କିଛି ଲାଗିନି ଭଜା ପାମ୍ପଡ଼ ଭଜା।